ଏପଟେ ଟିକେ ମାଡ଼ି ଆସିଲି ଆଜି। କାହିଁକି ମନ ହେଲା ଟିକେ ଦେଖିବା ବାଲିଯାତ୍ରା କ'ଣ ପଡ଼ିଆରେ ଚାଲିଛି। ଆଉ ତ ଦେଖନ୍ତୁ, ଆପଣଙ୍କୁ ଦୂରରୁ ତ ଟିକେ ଟିକେ ଜଣା ପଡ଼ୁଥିବ ନା? ଓହୋ, ଆସିଗଲା ଆମ ଓଡ଼ିଆଙ୍କର ଗର୍ବ, ଗୌରବ ଏବଂ ସମୃଦ୍ଧିର ପରିଚୟ ଦେଉଛି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆର ଗେଟ୍ ତୋରଣ ଆପଣ ଦେଖିଲେ। ବାଲିଯାତ୍ରା ଆଉ ଅଳ୍ପ ଦିନ ବାକି ଅଛି ଆଜ୍ଞା, 8 ତାରିଖରୁ ଷ୍ଟାର୍ଟ ହେବ। ତ ମାନେ 2 ବର୍ଷ ହେଇଗଲାଣି ବାଲିଯାତ୍ରା ହେଇପାରିନି। ଲୋକ ପୁରା ମାନେ ପୁରା ଅନେଇକି ଅଛନ୍ତି କେମିତି ବାଲିଯାତ୍ରା ହେବ, ପୁରା ଧୁମଧଡ଼କାରେ ଉଡ଼େଇବେ ପଇସା ପୁରା। ଆଉ ପଇସା ଉଡ଼େଇବାର କିଛି ଟେନସନ୍ ନାହିଁ, ଯଦି ମଜା ଖୁସି ଆସୁଛି ତାହେଲେ କିଛି ଅସୁବିଧା ହିଁ ନାହିଁ। ଆଉ ବାଲିଯାତ୍ରା ଯେଉଁ ଭଳିଆ ଜିନିଷ ନା, ସବୁ ଆଜ୍ଞା ମିଳିଯିବ ସେଠି। ଆଉ ମାନେ ଓଡ଼ିଶା ପ୍ରସିଦ୍ଧ, କଟକ ପ୍ରସିଦ୍ଧ, ଆମ ଗୌରବର ଗାଥା ଯିଏ କହେ। ତ ବାଲିଯାତ୍ରା ପଡ଼ିଆ ଭିତରେ ମୁଁ ପଶିଗଲି। ଦେଖିଲେ, ଟିକେ ଭଲକି ଦେଖନ୍ତୁ ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ ପୁରା ଲାଷ୍ଟ ଯାକେ। ବହୁତ ଜିନିଷ ଅଛି, କ'ଣ ଚାଲିଛି ଏ ବାଲିଯାତ୍ରା ପଡ଼ିଆରେ ଆପଣ ନିଶ୍ଚିତ ଦେଖିପାରିବେ ସବୁ। କିନ୍ତୁ କ'ଣ କରିବା ଆଜ୍ଞା, ଯେଉଁ ଖାଲ ଢିପ ଟିକେ ଟିକେ ରହିଯାଇଛି ନା, କାମ ତ ଚାଲିଛି ନା, ଗାଡ଼ିରେ ଟିକେ ହଲଚଲ ହେଉଛି। ଆଉ କ୍ୟାମେରାଟା ଯିଏ ଧରିଛନ୍ତି ସେ ଟିକେ ହଲେଇ ଦେଇଛନ୍ତି କ୍ୟାମେରାଟା। ଆଉ ଆପଣ ଦେଖିଦିଅନ୍ତୁ, ଦେଖନ୍ତୁ ଦେଖନ୍ତୁ, ଏଠି ଓରମାସ ବାଲା ପୁରା ଷ୍ଟଲ୍ ପକେଇକି, କପଡ଼ା ଫପଡ଼ା ବାନ୍ଧି, ପୁରା ଯୁଆଡ଼େ ଦେଖିବେ ଖାଲି ବାଉଁଶ ବନ୍ଧା ଚାଲିଛି, ତୋରଣ ସବୁ ବନ୍ଧା ହେଉଛି, କପଡ଼ା ବନ୍ଧା ଚାଲିଛି। ଆଉ ଏଇ ଦେଖନ୍ତୁ, ସବୁ ଦେଖନ୍ତୁ ଏଇଠି। ତ ଆମେ ମାନେ ଆକ୍ଚୁଆଲି କ'ଣ ହେଇଛି ନା ଜାଣିଛନ୍ତି, ବାଲିଯାତ୍ରା ପଡ଼ିଆଟା ଯେତିକି ଥିଲା ନା, ତାର ତିନି ଗୁଣା କରିଦେଇଛନ୍ତି ଏଥରକ। ପୁରା ମାନେ ଜମିବ ଏଥର ଯାତ୍ରା, ପୁରା ହଇଚଇ ଫଟେଇ ଧଟେଇ ଘଟେଇ ସଟେଇ ଦେବ ଏଥରକ ବାଲିଯାତ୍ରା ପୁରା ଆପଣମାନଙ୍କୁ। ମାନେ ଜମା ଚାନ୍ସ ହିଁ ଛାଡ଼ିବେନି ବାଲିଯାତ୍ରା। ଯେଉଁ ଯେତିକି ଦିନ ବାଲିଯାତ୍ରା ହେବ, ମୁଁ କହିବି ଆପଣ ସବୁଦିନ ଆସିକି ବୁଲି ଯାଆନ୍ତୁ। ତ ଆମେ ଏଥର ଟିକେ ପଳେଇ ଆସିଲୁ ମହାନଦୀ ପାଖକୁ। ଟିକେ ବହୁତ ସଫାସୁତୁରା ହେଇଯାଇଛି, କାମ ଫାମ ଚାଲିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣ, ସତରେ ଏତେ ସଫାସୁତୁରା। ଏଟା ତ ପୁରା ବାଲି ପୁରା ଇଏ କରିକି ଗଭର୍ଣ୍ଣମେଣ୍ଟ ତାକୁ ପକେଇକି କରିଛି, ଯାହା କିନ୍ତୁ ମାନିବାକୁ ପଡ଼ିବ, ପୁରା କାଗଜ ଫାଗଜ ଟିକେ ବି ନାହିଁ, ପୁରା ପୁରା ଚିକଣ ଚାକଣ ହେଇଯାଇଛି। ଆଉ ବାଲିଯାତ୍ରା ପାଇଁକା ପୁରା ଜବରଦସ୍ତ ତନାଘନ ଭାବରେ କାର୍ଯ୍ୟକ୍ରମ ଚାଲିଛି। ବାଉଁଶ ସବୁ ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟିରେ ସବୁ କନେକ୍ସନ୍, କେବୁଲ୍ କନେକ୍ସନ୍ ସବୁ ଚାଲିଛି। ଆଉ ଯେଉଁମାନେ ଷ୍ଟଲ୍ ସବୁ, ବଡ଼ ବଡ଼ ଷ୍ଟଲ୍ ପଡ଼ିବ, ସେମାନେ ସବୁ କାର୍ ଲଗେଇକି ତାଙ୍କ ମ୍ୟାନେଜର ଫ୍ୟାନେଜର ଆସି ସବୁ ମାପଚୁପ କରିକି ଚଲେଇଛନ୍ତି। ଆମେ ଏମିତି ଗାଡ଼ିରେ ଏମିତି ବୁଲି ଚାଲିଛୁ। ହେ ହେ, ଇରେ ଇରେ ଇରେ, ଦେଖନ୍ତୁ ଦେଖନ୍ତୁ, ଏଇଟା କ'ଣ ଦେଖିଲେ ନା? ଇସ୍, ଏଇଟା ବା ଆପଣ ଜାଣିପାରୁଥିବେ। ମଜା ଆସିଯିବ ଛୁଆମାନଙ୍କ ପାଇଁକା ଆଉ ଆପଣମାନଙ୍କ ପାଇଁକା ବି। ଏଇଟା ଇ ଦେଖିଲେ ଦେଖିଲେ, ଏଇଟା ତ ଛୁଆମାନେ ତ ଖେଳନ୍ତି। ଆଉ ହ ସବୁ ଆସିଗଲେଣି ଏମାନେ, ଆଉ ଜମେଇବେ। ଆଉ ରାମଦୋଳି ଠାରୁ ଆରମ୍ଭ କରି ଏଇସବୁ ଗାଡ଼ି, ଯେଉଁ ପିଲା ସବୁ ଖେଳନ୍ତି, ସବୁ ପଳେଇ ଆସିଲାଣି। ହା ହା, ଦେଖନ୍ତୁ ଦେଖନ୍ତୁ। ଆଚ୍ଛା, ଏଥିରେ କ'ଣ ଡିସ୍କୋ ନା କ'ଣ ସବୁ ହୁଏ, କେତେ ପ୍ରକାର କ'ଣ, ଆପଣ ମୋ ଠାରୁ ବି ଭଲ ଭାବେ ଜାଣିଥିବେ। ଦେଖନ୍ତୁ ବା, ବଢ଼ିଆ, ମାନେ ଏଇଟା କେତେ ସୁନ୍ଦର ଲାଗୁଛି ଦେଖିଲେ। ଯୁଆଡ଼େ ଆପଣ ଦେଖିବେ କାମ ଚାଲିଛି। ଏଇଠି ଏଇଟା ଗୋଟେ, ଇରେ ଇରେ, ଏଇଟା କ'ଣ ଗୋଟେ ଅକ୍ଟୋପସ୍ ଭଳିଆ ଏମିତି କ'ଣ ବାହାରିଛି? ମୁଁ ଗୋଟେ ଏଇଟା ପ୍ରଥମ ଥର ପାଇଁକା ଦେଖାଉଛି। ରେ ବାବା, ଏଇଟା କ'ଣ ଆପଣ ଜାଣିଛନ୍ତି କି? ଏଇଟା କ'ଣ ଦେଖିଲେ ଦେଖିଲେ, ଇରେ ବାବା, ଏଇଟା ଗୋଟେ କ'ଣ ବୋଧେ ଦୋଳି ଭଳିଆ ଗୋଟେ କ'ଣ ଆଉ ଚାଲିଛି ପୁରା। ଆଉ ବୋଧେ ଏବେ ସବୁ ଆସିଛନ୍ତି, ଏବେ ସବୁ ଚାଲିଛି ଫିଟିଂ ଫିଟିଂ ଧୀରେ ଧୀରେ। ଆଉ ଆଉ ଅଳ୍ପଟା ଦିନରେ ପୁରା ଫିଟ୍ ଫାଟ୍ ହେଇକି ପୁରା ଜମକିବ ପୁରା ଆମ ବାଲିଯାତ୍ରା ପଡ଼ିଆ। ଆଉ ମାନେ 2 ବର୍ଷ ହେଲାଣି ଲୋକ ପୁରା ଅନେଇକି ଅଛନ୍ତି। 2 ବର୍ଷ କରୋନା ସକାଶେ ବାଲିଯାତ୍ରା ହେଇପାରିନଥିଲା। ଏଥରକ ପୁରା ଜବରଦସ୍ତ କିରି ଆଜ୍ଞା ବାଲିଯାତ୍ରାଟା ହବ। ଦେଖନ୍ତୁ, ଏଇଟା ବୋଧେ ରାମଦୋଳି କି କ'ଣ ଏରେ ସବୁ ଆସିଯାଇଛି। ବାବାରେ, କ'ଣ ଏଠି ପୁରା ଟ୍ରେନ୍ର ଫଟୋ ଦେଖେଇ ଦେଲାଣି ପୁରା। ଆରେ ବାବା। ଆଚ୍ଛା, ଏଥର ଦେଖନ୍ତୁ, ଏଠି ଗୋଟେ କ'ଣ ଷ୍ଟଲ୍ ପଡ଼ିବ କି ଷ୍ଟେଜ୍ ଭଳିଆ କ'ଣ ଏମିତି ଗୋଟେ ହେଇଛି ବାଉଁଶ ମଧ୍ୟ, କିଛି ଜାଣି ହେଉନି ଠିକ୍ ସେ। ଆଉ ଆଚ୍ଛା, ଟିକେ ଏପଟ ସାଇଡ଼କୁ ଟିକେ ଯିବା। ଚାଲିଛି ଆମର ଗାଡ଼ି ଆଜ୍ଞା, ଚାଲିଛି, ବୁଝିଲେ? କୋଉଠି ରହିବାର ଉପାୟ ତ ନାହିଁ, ଗାଡ଼ି ଆମର ଚାଲିଛି। ଆଉ ତୋରଣଟା ବଢ଼ିଆ, ଯେଉଁ ଯାହା ଟିକେ ଇଏ ହେଇଥିଲା ତାକୁ ଚିକଣ ଚାକଣ କରିଦେଇଛନ୍ତି, ପୁରା ମସ୍ତ ଲାଗୁଛି ନାଇଁ? ବଢ଼ିଆ ହେଇଛି। ଆଉ ଏଥରକ ପୁରା ଜମିବ, ମାନେ ଯେତିକି ଏରିଆରେ ହୁଏ ବାଲି। ଆରେ ଆରେ ଆରେ, ଇଏ କ'ଣ? ଇଏ କ'ଣ? ଇରେ ବାବା, ଇଏ କ'ଣ? ପୁରା ମାନେ ମୁଗଲ ବାଲାଙ୍କର ଯେଉଁ ଗେଟ୍ ଫେଟ୍ କରିଥିଲେ, କ'ଣ ଲାଲକିଲ୍ଲା ଷ୍ଟାଇଲରେ କରାହବ ନା କ'ଣ? ଇରେ ବାବା, ପୁରା ପ୍ଲାଏ ଫ୍ଲାଏ ଲଗେଇକି ଇଏ ଭାଇମାନେ ପୁରା ଜୋରଦାର କରି କାମରେ ଲାଗିଛନ୍ତି। ଆଉ ଓ ହେଇଲୋ, ଏଠି ଗୋଟା କ'ଣ ଦୁର୍ଗ ଭଳିଆ ଦେଖା ହେଲାଣି। ଆମ ବାରବାଟୀ ଦୁର୍ଗ କ'ଣ ଏଠି ଟେକି ଆଣିଲେ କି ବାଲିଯାତ୍ରା ପଡ଼ିଆକୁ ଉଠେଇ ଆଣିଛନ୍ତି ବୋଧେ? ଆଉ ଟିକେ ଦେଖିବା, ଧୀରେ ଧୀରେ ଆମେ ଯାଉଛୁ। ଆରେ ବାବାରେ, ଇରେ ବାବାରେ, ଚାଲିଛି ଏଠି ଦୁର୍ଗ କାମ ଚାଲିଛି ପୁରା। ଏଇ ସେଠି ସେ ପଛରେ କ'ଣ ଦେଖାଯାଉଛି ଟିକେ ଧଳା ଧଳା? ଯିବା ସେଠିକି। ବାବା, ଗଛ ଗୁଡ଼ାକୁ କଲର୍ କରିଦେଇଛନ୍ତି ପୁରା। ଆଉ ଚିତା ବାଘ, କଲରା ପତରିଆ, ସବୁ ପ୍ରକାରିଆ କଲର୍ କରିଦେଇଛନ୍ତି ଗଛ ଗୁଡ଼ା। ଆରେ ଆରେ, ଏଠି କ'ଣ ହେଉଛି ଦେଖିଲେ? ବାବାରେ, ପ୍ଲାଏ ଫ୍ଲାଏ ପକେଇକି ଇଏ କ'ଣ ଲୋକ ଦେଖିବେ ଏଥରକ, ଲୋକ ଦେଖିବେ ପୁରା ଆଉ ଜବରଦସ୍ତ ଆଉ କାମ ଜୋରଦାରକିରି ଚାଲିଛି। ବାବା, ଏ କଲର୍ ଦିଆହେଉଛି ଆଉ। ଆରେ ବାଃ, ଏ କ'ଣ ଏ ତ ଲାଇଟ୍ ଫାଇଟ୍ ଲାଗିଲେ ପୁରା ମାନେ ଝଲସିବ, ଜଳିବ ପୁରା ହୁଲସ୍ତୁଲ। ଆଉ ଏଥରକ ପୁରା ନିଆଁ ଲାଗିଲା ବାଲିଯାତ୍ରା ପଡ଼ିଆ ପୁରା, ଆଉ ପୁରା ମାନେ ସମସ୍ତଙ୍କ ଦେହରେ ନିଆଁ ଲଗେଇକି, ଧୂଆଁ ଉଡ଼େଇକି ପୁରା ହଲଚଲ କଲକଲ ମଲମଲ ଦଲ ଦଲ କରିଦେବ। ଆଉ ସତରେ ମାନେ ମାନେ ଏବେଠାରୁ ଏ ମନ୍ଦିର କେଉଁଠୁ ଆଇଲା ଏଠି? ଆଲୋ ଆଲୋ, ନାଇଁ ନାଇଁ ନାଇଁ, ଇଏ ବି ପ୍ଲାଏରେ ମନ୍ଦିର କରାହେଇଛି, ଜାଣିପାରିଲେ ତ? ତା ସାଇଡ଼ରେ ଯେଉଁ ସବୁ ଥୁଆ ହେଇଛି, ପୁରା ଲାଗୁଛି ଯେମିତି ସତ ସତିକା ମନ୍ଦିର ଯେମିତି ବାଲିଯାତ୍ରାର ବାଲି ଭିତରେ କରାହେଇଛି। ବା, କାମ ଜୋରଦାର ଲାଗିଛନ୍ତି ଏଠି। ଇଲେକ୍ଟ୍ରି ଭାଇମାନେ, ଇଲେକ୍ଟ୍ରି ମ୍ୟାନ୍ ମାନେ କାମରେ ଜୋରଦାର ଲାଗିଛନ୍ତି। ଦେଖନ୍ତୁ, ଆମ ଖୁସି ପାଇଁ ସେମାନେ କେତେ ଡ୍ୟୁଟି, କେତେ କଷ୍ଟ କରିକି ସବୁ ଜିନିଷ ଚଲେଇଛନ୍ତି। ତାଙ୍କ ଡ୍ୟୁଟି ସେ କରୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଦେବା। ତ କେମିତି ଲାଗିଲା ଆପଣମାନଙ୍କୁ? ଦେଖନ୍ତୁ, ସବୁ ଆମ ପୂର୍ବ ପ୍ରସ୍ତୁତି ଆପଣଙ୍କୁ ଦେଖେଇଦେଲୁ। ଆପଣ ନିଶ୍ଚିତ ଆସିବେ ବାଲିଯାତ୍ରାକୁ ଏବଂ ମଜା ନେବେ। ଏଥରକ ବାଲିଯାତ୍ରାର ଜମା ଛାଡ଼ିବେନି, ହେଲା? ନିଶ୍ଚିତ ବାଲିଯାତ୍ରା ଏଥରକ ମାନେ ଧୁମ୍ ଧଡ଼କାକିରି ଉଡ଼ିବ, ଜମା ଚାନ୍ସ ହିଁ ଛାଡ଼ିବେନି। ଆସନ୍ତୁ କଟକ ବୁଲି ଯାଆନ୍ତୁ ଏବଂ ବାଲିଯାତ୍ରାର ଚାନ୍ସ ଛାଡ଼ନ୍ତୁ ନାହିଁ। ପୁରା ଫୁଲ୍ ଦମ୍ରେ ବାଲିଯାତ୍ରାର ମଜା ଆପଣ ନେବେ। ତ ଆମେ ଏବେ ବାହାରିଲୁ। ବାଏ ବାଏ ବାଲିଯାତ୍ରା ପଡ଼ିଆ, ମୁଁ ପୁଣି ଜଲ୍ଦି ଆସୁଛି।